ସମସ୍ତଙ୍କ ମାଇଣ୍ଡରେ ଗୋଟେ ପ୍ରଶ୍ନ, ସାର୍ OSSE ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ, ତାର କେବେ ନୋଟିଫିକେସନ୍ଟି ଆସିଯିବ, ସମସ୍ତେ ୱେଟ୍ କରିକି ବସୁଛନ୍ତି। ସେଇ January 30କୁ ସମସ୍ତେ ୱେଟ୍ କରିକି ବସୁଛନ୍ତି, କାରଣ ଏପର୍ଯ୍ୟନ୍ତ OSSE ତରଫରୁ କୌଣସି ନୋଟିଫିକେସନ୍ ଆସିନି। କାରଣ ରେଗୁଲାରଲି ପ୍ରତି 10 ମିନିଟ୍ରେ ଥରେ ମୁଁ ନିଜେ ୱେବସାଇଟ୍ ଚେକ୍ କରୁଛି। ଆଉ ଗୋଟେ କଥା କହୁଛି, OSSE ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଯେଉଁଠିକି ସେ ତାର 3ଟା ଏକ୍ଜାମ୍କୁ ପୋଷ୍ଟପୋନ୍ କରିଛି, ନା କି କ୍ୟାନସଲ୍ କରିଛି, ପୋଷ୍ଟପୋନ୍ କରିଛି। ସିଚୁଏସନ୍କୁ ଦେଖି ସେ ପୋଷ୍ଟପୋନ୍ କରିଛି। ପିଲାଙ୍କର ମୋଷ୍ଟ ଡିମାଣ୍ଡେଜ୍ ହେଉଛି OSSE କଥା। ଏବେ ବି ସେମାନେ ୟୁଟ୍ୟୁବ୍ରେ ଯାଇକି ସର୍ଚ୍ଚ କରୁଛନ୍ତି, ଅଫିସିଆଲ ୱେବସାଇଟ୍ରେ ବସି ସର୍ଚ୍ଚ କରୁଛନ୍ତି OSSE କଥା। ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ପବ୍ଲିଶ୍ ହେଇନି, ତ ମୁଁ କ'ଣ କିଏ ବି କହିଲେ କା କଥା ଶୁଣିବା କଥା ନୁହଁ। ଆରାମସେ ବସିକି January 30 ଡେଟ୍ ଅଛି, ତ ତା ପାଇଁ ପଢ଼ନ୍ତୁ, ୟାଦରେ ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଯଦି ବାଇ ଚାନ୍ସ ବି 30ରେ ଏକ୍ଜାମ୍ ହେଇଗଲା ନା, ତ ଆପଣ ଯଦି ଏଇ ଟାଇମ୍ରେ ଫସି ଯାଇଥିବେ, ତ ଓବିୟସ୍ଲି ଆପଣଙ୍କର କନଫିଡେନ୍ସ ଲୁଜ୍ ହେଇଯିବ। ସେଥିପାଇଁ କହୁଛି, ମୋଟିଭେଟେଡ୍ ରୁହନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆପଣଙ୍କୁ ଏତେ କିଛି ପଢ଼େଇଛି ଇଂଲିଶ୍ରେ, କମ୍ପ୍ୟୁଟରରେ ପଢ଼େଇଛି, ଏକ୍ଜାମ୍ରେ ଡେଫିନେଟଲି ଆସିବ, ସମସ୍ତେ ସିଲେକ୍ସନ୍ ନେବେ। ଏମିତି ନାହିଁ, ଯେଉଁମାନେ ଡେଡିକେସନ୍ ସହିତ ପାଠ ପଢ଼ୁଛନ୍ତି ଡେଫିନେଟଲି ସେମାନେ ସିଲେକ୍ସନ୍ ନେବେ। ତାଙ୍କଠୁ ଚାକିରି କିଏ କାଢ଼ିକି ନେଇପାରିବ ନାହିଁ, ସେ ଆପଣ ହିଁ ସିଲେକ୍ସନ୍ ନେବେ। ଆପଣ ପ୍ରିପାରେସନ୍ ଯେତେ ଷ୍ଟ୍ରଙ୍ଗ ଥିବ, ସେଇ ଅନୁସାରେ ଆପଣ ସିଲେକ୍ସନ୍ଟା ଇଜିଲି ହେଇଯିବ, ଆପଣ ସମସ୍ତେ ପାଇପାରିବେ। ତ ଏହା ଆଶା କରିକି ଭିଡ଼ିଓକୁ ଏଣ୍ଡ କରୁଛି। ବେଶୀ କିଛି କହିକି ଆପଣଙ୍କୁ କନଫ୍ୟୁଜ୍ କରିବାର ନାହିଁ କି ମୋର ଭିଡ଼ିଓରେ ଭ୍ୟୁଜ୍ ପାଇବାର କୌଣସି ମତଲବ ନୁହଁ। ଜଣେ ଭାଇ ମୋତେ କହିଥିଲେ, ସାର୍ ଆପଣ ଭ୍ୟୁଜ୍ ପାଇଁ ଭିଡ଼ିଓ ବନେଇ ଦେଉଛନ୍ତି କି ଏସବୁ। ମନେ ରଖନ୍ତୁ, ଯେତିକି ମୁଁ ଇଂଲିଶ ପଢ଼େଇଛି, ଥରେ ଚ୍ୟାନେଲ୍ ଭିଜିଟ୍ କରି ଦେଖନ୍ତୁ, ମୁଁ ଯେତେବେଳେ 500 ଭ୍ୟୁଜ୍ ଥିଲା ସେଇ ଟାଇମ୍ରେ ବି ପଢ଼େଇଛି, ଆଜି 5000 ଭ୍ୟୁଜ୍ ଅଛି ସେଇ ଟାଇମ୍ରେ ମୁଁ ପଢ଼ଉଛି। ଏମିତି ନାହିଁ ଯେ ପାଠପଢ଼ା ଛାଡ଼ି ଦେଇନି, ଏମିତି ନାହିଁ ଯେ କୌଣସି ଖରାପ କଣ୍ଟେଣ୍ଟ ମୁଁ ଦେଇନି, ସବୁତକ ନିଜର ବେଷ୍ଟ କଣ୍ଟେଣ୍ଟ ଦେଇଛି ଆଉ ପ୍ରୋଭାଇଡ୍ କରିବା ପାଇଁ ଚେଷ୍ଟା କରିଛି ଯେ ମ୍ୟାକ୍ସିମମ୍ ପିଲା ଏଠି ସିଲେକ୍ସନ୍ ନେଇପାରନ୍ତୁ, ସେଇ ଅନୁସାରେ ମୁଁ ଏଠି ପାଠ ପଢ଼େଇଛି। ଆଉ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଟାଇମ୍ ବର୍ବାଦ କରନ୍ତୁନି, ୟୁଟ୍ୟୁବ୍ ଦେଖନ୍ତୁ ନାହିଁ, ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ 10 ମିନିଟ୍ ଥରେ। ଯଦି ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯାଉଛି OSSE ର ଏକ୍ଜାମ୍ ଯଦି କଣ୍ଡକ୍ଟ କରିବାର ଥିବ, ଓବିଏସ୍ଲି ସେମାନେ କରିବେ। ଯଦି ଆପଣଙ୍କୁ ପୋଷ୍ଟପୋନ୍ ବାର୍ତ୍ତା, ତ ଓବିଏସ୍ଲି ପୋଷ୍ଟପୋନ୍ ହେବ, ସେଥିରେ ତ ମୁଁ କହିଦେଲେ କିଛି ହେବ ହିଁ ନାହିଁ ନା। ତ ସମସ୍ତେ OSSE ର ନୋଟିଫିକେସନ୍କୁ ୱେଟ୍ କରନ୍ତୁ, ବେଶୀ ଆଉ କିଛି କହିବିନି। ଆପଣଙ୍କର OSSE ର ଏକ୍ଜାମ୍ କିଛି ପୋଷ୍ଟପୋନ୍ ହେଇଛି, ଆପଣଙ୍କର ଏବେ ହିଁ ସେଇଟା ଡିକ୍ଲେୟାର କରାଯାଇଛି। ଆଶା କରୁଛି ସମସ୍ତେ ବୁଝିବା ପିଲା ଅଲରେଡି ବୁଝିଯାଇଥିବେ। ତ ଦୟାକରି ପୁଣି ଆପଣଙ୍କ ପାଠପଢ଼ାକୁ ବସି ପାଠ ପଢ଼ନ୍ତୁ, କାରଣ ବେଶୀ ପିଲାଙ୍କ ମେସେଜ୍ ମୋ ପାଖକୁ ଆସିଲାଣି, ସାର୍ ଆପଣଙ୍କର ଟେନସନ୍ ହେଇସାରିଲାଣି, ଏକ୍ଜାମ୍ ହେବ ନା ନାହିଁ, କ'ଣ ହେବ କ'ଣ ନାହିଁ, ଏତେ କିଛି ଭାବନ୍ତୁ ନାହିଁ। ଏପର୍ଯ୍ୟନ୍ତ ନୋଟିଫିକେସନ୍ କିଛି ଆସିନି OSSE ତରଫରୁ, ଆପଣ ଏବେ ବି ଯାଇକି ୱେବସାଇଟ୍ ଚେକ୍ କରିକି ଚେକ୍ କରିପାରିବେ। ହୁଏତ ଆଜି କିମ୍ବା କାଲି କିଛି ନା କିଛି ଆସିଯିବ, ଟେନସନ୍ ନିଅନ୍ତୁନି ସେଥିପାଇଁ। ଯଦି ଆପଣଙ୍କର ଆଡମିଟ୍ କାର୍ଡ ଆସୁଛି, ତ ଓବିଏସ୍ଲି ସମସ୍ତେ ଏକ୍ଜାମ୍ ଦେବେ। ଯଦି ଆପଣଙ୍କ ଆଡମିଟ୍ କାର୍ଡ ଆସୁନି, ତ ଓବିଏସ୍ଲି ସେମାନେ ନୋଟିଫାଇ କରିବେ ଯେ ଆପଣଙ୍କର ଏକ୍ଜାମ୍ଟା ପୋଷ୍ଟପୋନ୍ ହେଇଛି କି କ'ଣ ହେଇଛି, ଓବିଏସ୍ଲି ସବୁ କିଛି ଆପଣ ଜାଣିପାରିବେ। ଆଶା କରୁଛି ସବୁ ବୁଝିବା ପିଲା ଅଛ, ଅଣ୍ଡରଷ୍ଟାଣ୍ଡିଂ ପିଲା ଅଛ, ସମସ୍ତେ ବୁଝିପାରୁଥିବେ, ନିଜ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ କରିନିଅନ୍ତୁ। କମ୍ପିଟିସନ୍ ବହୁତ ବଢ଼ିଆ ହେବ, ଆପଣ ଗ୍ୟାରେଣ୍ଟି ଡେଫିନେଟଲି ସମସ୍ତେ ଜବ୍ ଗୋଟେ କ୍ରାକ୍ କରିକି ଯିବା କଥା, ଡେଫିନେଟଲି ଯିବେ।